ସନ୍ଧ୍ୟା ରାଗ 2। କବିତାମାନେ ଆଉ କବିତା ପରି ଦିଶୁନାହାନ୍ତି, ଦିଶୁଛନ୍ତି ତୋ ପରି। କବିତାମାନେ ଆଉ କବିତା ପରି ଦିଶୁନାହାନ୍ତି, ଦିଶୁଛନ୍ତି ଠିକ୍ ତୋ ପରି। ସେଇ ଢଳ ଢଳ ଆଖି, ଆଖିରେ ସମୁଦ୍ରେ ନୀରବତା, ସେଇ ଅଧୀର ଓଠ, ଓଠରେ ବର୍ଷ ବର୍ଷର ଆତ୍ମୀୟତା, ସେଇ ମୁଲାୟମ ହାତ ପାପୁଲିରେ ମୋତେ ବାରମ୍ବାର ଆଙ୍କିବାର ଉନ୍ମାଦ, ସେଇ ଅସ୍ଥିର ଅଳତା ଲଗା ପାଦ, ପାଦରେ ଜନ୍ମ ଜନ୍ମାନ୍ତରର କାରୁଣ୍ୟ। ଏବେ ପକ୍ଷୀମାନେ ପକ୍ଷୀ ପରି ଲାଗୁନାହାନ୍ତି। ସକାଳର ଅରୁଣିମା, ସଞ୍ଜରେ ପୋଡ଼ା ସଳିତାର ବାସ୍ନା, ନିଶାର୍ଦ୍ଧରେ ଫୁଟୁଥିବା ଆଞ୍ଜୁଳାଏ ସ୍ୱପ୍ନ ଫୁଲ, ନିର୍ଜନ ବୈଶାଖର ଧୁ ଧୁ ଖରାବେଳ, ଶୀତୁଆ ସକାଳର ଲାଜୁକି କାକର, ଅଦିନିଆ ବର୍ଷାର ପ୍ରଥମ ଶିହରଣ, ଏପରିକି ଦର୍ପଣ ସାମ୍ନାରେ ଛିଡ଼ା ହେଲେ ମୁଁ ନିଜେ ମଧ୍ୟ। ତୁ କହୁ କୁଆଡ଼େ ମୋ ପାଇଁ କବିତା ସବୁକିଛି, ବର୍ଣ୍ଣମାଳା ଶବ୍ଦ, କବିତା ପାଇଁ ଗୋଟେ ନିଶୂନ ବେଳା, ନିର୍ଜନତା ଓ ଏକାକିତ୍ୱର ଗହନ ନିଦ। କେବେ ଦେଖିଛୁ ମୋ କବିତାର ଶବ୍ଦରେ କେମିତି ଗୁନ୍ଥିଛି ତୋର ଚାହାଣୀ, କେମିତି ଚିତ୍ରେଇଛି ତୋର ଆଖି, କେମିତି ଆଙ୍କି ଦେଇଛି ତୋର ପାଦ, ତୋର ଓଠ, ତୋର ନୀଳନିଦ, ତୋର ସ୍ୱପ୍ନ, ତୋର ନାଭି, ତୋର କପାଳ, ତୋର ବିଶାଳ ହୃଦୟ, ତୁ ଆଉ ମୋ ଭିତରେ ଲମ୍ବି ଯାଇଥିବା ଅସରନ୍ତି ବାଟ, ତୋ ସହରର ସକାଳ, ଜହ୍ନରାତି, ଛାତରୁ ତୋଳି ଆଣି ସଯତ୍ନେ ଦେଇଥିବା ଗୋଟେ ଲେମ୍ବୁ କଷି, ଏରୁଣ୍ଡି ବନ୍ଧରେ ଗଡ଼ୁଏ ଆତ୍ମୀୟତାରେ ଥୋଇଥିବା 2-4ଟା ନିବିଡ଼ତାର ଫୁଲ। କବିତାମାନେ ଆଉ କବିତା ପରି ଲାଗୁନାହାନ୍ତି। ଏଠି ସୂର୍ଯ୍ୟୋଦୟ, ଏଠି ଚନ୍ଦ୍ରୋଦୟ, ଏଠି ଅସିଣ, ଏଠି ପୁଣି କାଶତଣ୍ଡିର ହସ, ସବୁଠି ତୋରି ମୁହଁ, ତୋରି ହସ, ତୋ ଭିନ୍ନ ବାକି ଯାହା ସବୁ ନୈରାଶ୍ୟର ଶିବରଞ୍ଜନୀ ରାଗ, ତୋ ଭିନ୍ନ ବାକି ଯାହା ସବୁ ନୈରାଶ୍ୟର ଶିବରଞ୍ଜନୀ ରାଗ। ଧନ୍ୟବାଦ।